ବିଜେଡି ପାଇଁ ଅଡ଼ୁଆ ବିଦ୍ରୋହୀ ପ୍ରାର୍ଥୀ। ଜିଲ୍ଲା ପରିଷଦ ନାମାଙ୍କନ କରିଛନ୍ତି 298 ସ୍ୱାଧୀନ ପ୍ରାର୍ଥୀ। ଦଳକୁ ବିରୋଧ କରି ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି ବିଦ୍ରୋହୀ। ଜିଲ୍ଲା ପରିଷଦ ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପରେ ଶାସକ ଦଳ ଶିବିରରେ ଛନକା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି 852 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ତାଲିକା, ଯେଉଁଥିରେ ବିଜେଡି 851 ଜୋନ୍ରେ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି 848 ଜୋନ୍ରେ ଦେଇଛି ପ୍ରାର୍ଥୀ। ସେପଟେ କଂଗ୍ରେସ ମୋଟ 836 ଜୋନ୍ରେ ପ୍ରାର୍ଥୀ ଦେଇପାରିଛି। ହେଲେ ଏସବୁ ଭିତରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ତିନି ପ୍ରମୁଖ ଦଳଙ୍କ ପରେ ସବୁଠୁ ଅଧିକ ପ୍ରାର୍ଥୀ ସ୍ୱାଧୀନ ଭାବେ ଲଢୁଛନ୍ତି। ଟିକେଟ୍ ନ ଦେବାରୁ 298 ଜୋନ୍ରେ ସ୍ୱାଧୀନ ଭାବେ ଲଢୁଛନ୍ତି ବିଭିନ୍ନ ଦଳର ବିଦ୍ରୋହୀ ପ୍ରାର୍ଥୀ। ତେବେ ଶାସକ ଦଳ ଟିକେଟ୍ ପାଇଁ ଅଧିକ ଆଶାୟୀ ଥିବାରୁ ବିଦ୍ରୋହୀ ପ୍ରାର୍ଥୀ ମଧ୍ୟ ସର୍ବାଧିକ ସଂଖ୍ୟାରେ ଉଭା ହୋଇଛନ୍ତି। ତେବେ ଦଳ ଉପରେ ବିଦ୍ରୋହୀ ପ୍ରାର୍ଥୀ ଦ୍ୱାରା କୌଣସି ପ୍ରଭାବ ପକାଇବେ ନାହିଁ ବୋଲି ଦମ୍ଭୋକ୍ତି ଦେଖାଇ 800 ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହେବାର ଗଣିତ କଷୁଛି ବିଜେଡି। ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ କେହି ଭୋଟ ଦେବେନି, ବିଜୁ ଜନତା ଦଳକୁ ଭୋଟ ଦେବେ ନା। କିଛି ବିପଦ ସୃଷ୍ଟି କରିବେ ନାହିଁ ଲୋକମାନେ, ସାଧାରଣତଃ ଲୋକମାନେ ସମସ୍ତେ ସଚେତନ ଅଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବେ, ଅଙ୍କ କିଛି ଗୋଳମାଳ ହେବାର ନାହିଁ। ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ବୁଝାବୁଝି କରିକି ଦଳ ଲାଇନ୍ରେ ସେମାନେ କାମ କରିବେ। ଏଥର ଆମେ ବହୁତ ଜିତିବୁ, ଆମେ ପ୍ରାୟ 800 ପାଖାପାଖି ଜିତିବୁ। ବିଜେପିର ବିଜେଡ଼ିର ଲଢ଼େଇ ହେବ, ତା ଭିତରେ ବିଜେଡି ହିଁ ଜିତିକି ଆସିବ। ସେପଟେ ବିଜେପି କହିଛି ଦଳର କୌଣସି ବିଦ୍ରୋହୀ ପ୍ରାର୍ଥୀ ସ୍ୱାଧୀନ ଭାବେ ଲଢୁନାହାନ୍ତି। ଯେଉଁମାନେ ନାମାଙ୍କନ ଦାଖଲ କରିଥିଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ବିଜେଡି ଦଳରୁ ହିଁ ସବୁଠୁ ଅଧିକ ବିଦ୍ରୋହୀ ପ୍ରାର୍ଥୀ ସ୍ୱାଧୀନ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି, ତେଣୁ ବିଜେଡି ହିଁ ବିଦ୍ରୋହୀଙ୍କ ଦ୍ୱାରା ଅଧିକ କ୍ଷତି ସହିବ ବୋଲି ବିଜେପି କହିଛି। ତେବେ 16 ଜୋନ୍ରେ କଂଗ୍ରେସ ପ୍ରାର୍ଥୀ ଦେଇପାରିନଥିବା ସତ୍ତ୍ୱେ 500 ଅଧିକ ଜିଲ୍ଲା ପରିଷଦରେ ବିଜୟ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛି। ଆମର ସବୁ ଜାଗାରେ କଥା ହେଇଥିଲା ଯେ ତଳେ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ବସିକି ଯେଉଁ ନାଁ ଫାଇନାଲ୍ ହେବ ସେ ନାଁକୁ ସମସ୍ତେ ରାଜି ହେବେ, ତ ସେଇ ନାଁରେ ଆମର ସମସ୍ତେ ରାଜି ହେଇଛନ୍ତି। ଆମର କୌଣସି ଜାଗାରେ ଓଡ଼ିଶାରେ ବର୍ତ୍ତମାନ ରିଭେଲ କ୍ୟାଣ୍ଡିଡେଟ୍ କୌଣସି ଜାଗାରେ ନାହାନ୍ତି, ଯେଉଁଠି କ୍ୟାଣ୍ଡିଡେଟ୍ ଅଛନ୍ତି ସେ ସବୁ ହେଉଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ତେଣୁ ତାଙ୍କ ପାଇଁ ସେଇଟା କ୍ଷତି ହେବ, ସେଥିରେ ଆମର କୌଣସି କ୍ଷତି ହେବାର ନାହିଁ। ଭାରତୀୟ ଜନତା ପାର୍ଟି 3 ଦଳରୁ ଗତଥରକ 2 ହେଇଥିଲା, ଏଥର 2 ଦଳରୁ 1 ଦଳ ହେବ। ନିର୍ବାଚନରେ ଗୋଟେ ଧୂଆଁବାଣ ରାଜନୀତି ସୃଷ୍ଟି କରିବା ପାଇଁ ସିଏ ନିର୍ବାଚନ ଲଢ଼ିବା ପୂର୍ବରୁ ଜିତିବା କଥା କହୁଛନ୍ତି। ଜିତିବା ହାରିବା ନିର୍ବାଚନ ଫଳାଫଳ ନିର୍ଭର କରେ, ଏବଂ କଂଗ୍ରେସ ଗତଥର ଯାହା କରିଥିଲା ତାଠୁ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ, ଆମେ ପାଖାପାଖି 500 ସିଟ୍ ଜିତିବୁ ନିଶ୍ଚିତ ଭାବରେ। 2017 ପଞ୍ଚାୟତ ନିର୍ବାଚନରେ ବିଜେଡି 476 ଜୋନ୍ରେ ଶଙ୍ଖ ଫୁଙ୍କିଥିବା ବେଳେ ବିଜେପି 297 ଜୋନ୍ରେ ଗେରୁଆ ବାନା ଉଡ଼ାଇଥିଲା, ଆଉ କଂଗ୍ରେସ ମାତ୍ର 60 ଜୋନ୍ରେ ହାତର କମାଲ ଦେଖାଇପାରିଥିଲା। ହେଲେ ଚଳିତ ନିର୍ବାଚନରେ ବିଦ୍ରୋହୀ ସବୁ ଆକଳନକୁ ଗୋଳମାଳ କରିଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।